ଆମର ଗୋଟେ ଇଏ ଭାରତ ସରକାର ଯୋଜନା, ଓଡ଼ିଶା ସରକାର ଯୋଜନା, ଗୋଟା ଏଲ୍ ପି ସ୍କୁଲ୍ ହେଇପାରୁନି, ଗୋଟେ ଇନ୍ଦିରା ଆବାସ ହେଇପାରୁନି କି ରାସ୍ତା ହେଇପାରୁନି, ଆମେ ମରିଯାଉଛୁ 2012 ହଠାତ୍ ଗୋଟେ ଲୋକ ସେଟଲମେଣ୍ଟ ଅଫିସର ଆମ ସଚିବାର ସମ୍ପତ୍ତି ପ୍ରାୟ 7 ଲକ୍ଷ ଲୋକଙ୍କର କରିଦେଇଛି। କ୍ୟାବିନେଟ୍ର ଆପ୍ରୁଭ ହେଲା, ଗୋଟେ ଧାରା ହେଇପାରୁନି ଏ ସରକାରରେ ଯେ ହାଉସ୍ରେ ପଞ୍ଚାୟତ ଗୁଡ଼ିକରେ ଯେ ଆର୍ଥିକ ଅଧିକ ଆସିବ, ସେଥିପାଇଁ କୋଶ୍ଚିନ୍ ଥିଲା। ମନ୍ତ୍ରୀ ତାଙ୍କର ଉତ୍ତର ଦେଉଥିଲେ, ସେଇ ଜାଗାରେ ମୋର ଗୋଟେ ସମିସନ ହେଲା। ମୋ ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ସଂସ୍ଥା ସବୁ ହେଇଛି, IIT, ନାଇଜର, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଆମର କିଡ୍ସ ୟୁନିଭର୍ସିଟି, ITR ୟୁନିଭର୍ସିଟି, ତା ଭିତରେ ଗୋଟେ ଅଲ୍ ଇଣ୍ଡିଆ ଅଏଲ୍, ଇଣ୍ଡିଆନ୍ ଅଏଲ୍, ମୋ ଗାଁ ପାଖରେ ହେଇଛି ଗ୍ୟାସ୍ ଡିପୋ ଏବଂ ଡିଜେଲ ଡିପୋ। ସେ ଗାଁର ଡେଭଲପମେଣ୍ଟ, ଗାଁ ରୋଡ଼, ଗାଁର ଇଲେକ୍ଟ୍ରିଫିକେସନ୍, ଗାଁର ଶିକ୍ଷା, ଗାଁର ସ୍ୱାସ୍ଥ୍ୟ, ତା'ର ନିୟମ ଅଛି। NOC ଦେଲାବେଳେ ପଞ୍ଚାୟତ ଏସବୁ ଥାଏ, ଫେରି ଫେରି ଅଞ୍ଚଳର କାମ କରିବ, ସେ କରିଛନ୍ତି। ଏବଂ ଅଚୁ ସାମନ୍ତ କିଡ୍ସ ବହୁତ କାମ କରିଛି, କିଡ୍ସ କରିଛି, ଇଲେକ୍ଟ୍ରିଫିକେସନ୍, ରାସ୍ତା, ସ୍ୱାସ୍ଥ୍ୟର ମ୍ୟାନେଜମେଣ୍ଟ, ଶିକ୍ଷା, ଆଦିବାସୀ ପିଲାଙ୍କୁ ପାଠ ପଢ଼େଇବା। ପରଦିନ 200 ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛି କିଡ୍ସ ଅଚୁ ସାମନ୍ତ, ତାଙ୍କୁ ଧନ୍ୟବାଦ। ଏବଂ ଆମର ତିରୁପତି ପାଣିଗ୍ରାହୀ ହାଇଟେକ୍, ସେ ସ୍ୱାସ୍ଥ୍ୟ, ଇଲେକ୍ଟ୍ରି, ଲାଇଟ୍ ବ୍ୟବସ୍ଥା କରିଛି ଫେରି ଫେରି ଅଞ୍ଚଳରେ, ଯେଉଁଠି ତାଙ୍କ ପ୍ରୋଜେକ୍ଟ ସବୁ ହେଇଛି। କିନ୍ତୁ IIT କିଛି କରିନି, ନାଇଜର କିଛି କରିନି, ଏବଂ ଆମର କେତେଗୁଡ଼ିଏ ୟୁନିଭର୍ସିଟି, ଗାନ୍ଧୀ ୟୁନିଭର୍ସିଟି କିଛି କରିନି, ବହୁ ଅନୁଷ୍ଠାନ କିଛି କରିନି, ବହୁ ଶିଳ୍ପପତି କିଛି କରିନାହାନ୍ତି। ଆଜି ମୁଁ ମନ୍ତ୍ରୀଙ୍କୁ କହିଛି ତାଙ୍କୁ ତାଗିଦ କର, ସେ NOC ନେଇଛନ୍ତି ପଞ୍ଚାୟତରୁ ସଂସ୍ଥା କରିବା ପାଇଁ। ଯଦି ସେ ସଂସ୍ଥା ଚାଲୁଛି, ଭଲ ଚାଲୁଛି, ସେ ଗାଁ ଗହଳିର କାହିଁ ରାସ୍ତା କରିବେନି, ପିଇବା ପାଣି କଥା ବୁଝିବେନି, ଲାଇଟ୍ କଥା ବୁଝିବେନି, ହେଲ୍ଥ କଥା ବୁଝିବେନି, ଶିକ୍ଷା କଥା ବୁଝିବେନି, ସେ NOC ନେଲାବେଳେ ଚୁକ୍ତି ଅଛି ସେଇଆ, ସେଇ ବିଷୟ ଆଜି ଆଲୋଚନା ହେଇଛି। ଯେଉଁ ସଂସ୍ଥାମାନେ ଆମ ଏଇ ଅଞ୍ଚଳରେ କିଛି ଗାଁର ଫେରି ଫେରି ଗାଁର ଉନ୍ନତି କରିନାହାନ୍ତି, ତୁରନ୍ତ ଡେଭଲପମେଣ୍ଟ କାମ ଆରମ୍ଭ କରିବା ପାଇଁ ଷ୍ଟାର୍ଟ କରନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବୁ। ଦ୍ୱିତୀୟଟି ହେଇଛି, ଆମେ ଅତି ନମ୍ରତାର ସହିତ କହୁଛୁ ଯେଉଁ ସ୍ଥିତିବାନ ସମ୍ପତ୍ତି ଉପରେ ଆମର ଏ ରବିବାର ଦିନ ମିଟିଂ ବସିବ, ଆମେ 10-20 ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଦେଖା କରିବୁ, ଆମ ସ୍ଥିତିବାଦ ସମ୍ପତ୍ତି ଆମକୁ ଯେତେ ଶୀଘ୍ର ଫେରାଇ ଦିଅ, ଆମେ ବିକ୍ରି ଖରିଦି କରିପାରୁନୁ। ଆମର ଗୋଟେ ଇଏ ଭାରତ ସରକାର ଯୋଜନା, ଓଡ଼ିଶା ସରକାର ଯୋଜନା, ଗୋଟା LP ସ୍କୁଲ୍ ହେଇପାରୁନି, ଗୋଟେ ଇନ୍ଦିରା ଆବାସ ହେଇପାରୁନି କି ରାସ୍ତା ହେଇପାରୁନି, ଆମେ ମରିଯାଉଛୁ 2012 ହଠାତ୍ ଗୋଟେ ଲୋକ ସେଟଲମେଣ୍ଟ ଅଫିସର ଆମ ସଚିବାର ସମ୍ପତ୍ତି ପ୍ରାୟ 7 ଲକ୍ଷ ଲୋକଙ୍କର କରିଦେଇଛି। କ୍ୟାବିନେଟ୍ର ଆପ୍ରୁଭ ହେଲା, ଗୋଟେ ଧାରା ହେଇପାରୁନି ଏ ସରକାରରେ। ତେଣୁ ଆମେ ରବିବାର ଦିନ ମୋତେ ଭାଇମାନେ କହିଛନ୍ତି ଗୋଟେ ପ୍ରିପାରେସନ୍ ମିଟିଂ କରିବୁ, ବାଧ୍ୟ ହେଇ କି ଘେରଉ କରିବୁ, ଆଉ ଉପାୟ ନାହିଁ, ଆମକୁ ବଞ୍ଚିବାକୁ ପଡ଼ିବ। ଆମ ନିଜ ଜମି, ଆମ ବାପାଙ୍କ ଜମି, ତୁମେ ହକ ନେଇଯିବ, ସ୍ଥିତିବାନ ସମ୍ପତ୍ତି, 7 ଲକ୍ଷ ଲୋକ ବିପ୍ଳବ କରିବୁ, ସେତେବେଳକୁ ଯାହା ପରିସ୍ଥିତି ହେବ ସରକାର ବୁଝିବେ। ଯେତେବେଳେ ସେ ଛତିଶଗଡ଼ କଲା ବନ୍ଧ ଆଗ ନୋଟିସ୍ ଦେଲା, ଆମର କେହି ଆଟେଣ୍ଡ କଲେନି, ଆମ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲା ସେତେବେଳେ, ଆମ ଇରିଗେସନ୍ ସେକ୍ରେଟେରୀ କ'ଣ କରୁଥିଲା, ଆମ ଇରିଗେସନ୍ ମନ୍ତ୍ରୀ କ'ଣ କରୁଥିଲା, ମୁଖ୍ୟମନ୍ତ୍ରୀ ଥିଲେ ଇରିଗେସନ୍ ମନ୍ତ୍ରୀ କ'ଣ କରୁଥିଲେ, ସେ ସରିଗଲା ପରେ ବନ୍ଧ ଆମେ ତାଙ୍କ ସହିତ ଆଲୋଚନା କଲେ, ସେ ଟ୍ରିବ୍ୟୁନାଲକୁ ଗଲେ, ବନ୍ଧ ହେଇନା ଭାଙ୍ଗିଦେବ ଟ୍ରିବ୍ୟୁନାଲ, 22,000 କୋଟି ଟଙ୍କା ଖର୍ଚ୍ଚ କରି ଛତିଶଗଡ଼ ବନ୍ଧ କରିଛି, ତା'ର ଜଳ ସେଚନ ହେଉଛି, ପିଇବା ପାଣି ସେ ଇଣ୍ଡଷ୍ଟ୍ରିକୁ ଯୋଗାଇବା ହେଉଛି,
ନିଜେ ମୁଖ୍ୟମନ୍ତ୍ରୀ କଲେ ତା ଅଲ୍ଟରନେଟ୍ ଯେଉଁ ପାଣିଗୁଡ଼ା ପାସ୍ କରିଯାଉଛି 17,000 crore ଖର୍ଚ୍ଚ ହେବ, 17 ବନ୍ଧ ହେବ, ଆଡ଼ି ବନ୍ଧ, ସେ ପାଣି ରହିଗଲା ଆମେ ବଞ୍ଚିବା କାହିଁ କାହିଁ? ଖାଲି ଧୂଆଁ ବାଣ, 17,000 crore ବନ୍ଧ ପକାଇଦେଲେ ଆମେ ବି ବଞ୍ଚିଯିବା, 36 ତାର ବଞ୍ଚିଲା, ଆମେ ଆମର ବଞ୍ଚିବା, ପାଣିଗୁଡ଼ାକ ଯେଉଁ ଚାଲି ଯାଉଛି ସମୁଦ୍ରକୁ, ତୁରନ୍ତ ମହାନଦୀ ତଳେ ଯେଉଁ 17,000 crore ଖର୍ଚ୍ଚ କରି 17 ବିଲର୍ ହେବ, ଆଡ଼ି ବନ୍ଧ ହେବ କରିଦେଲେ ଓଡ଼ିଶାବାସୀ ବଞ୍ଚିଯିବା।